ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କ'ଣ ଖାଇଲେ ମଣିଷର ରକ୍ତ ଅପରିଷ୍କାର ହୋଇଥାଏ? ଅପସନ୍ ଏ ଶୁଖୁଆ, ଅପସନ୍ ବି ମାଛ, ଅପସନ୍ ସି ମାଂସ, ଅପସନ୍ ଡି ଅଣ୍ଡା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଶୁଖୁଆ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ଫଳରେ କିଛି ପରିମାଣରେ ଆଲକୋହଲ ଥାଏ? ଅପସନ୍ ଏ ସେଓ, ଅପସନ୍ ବି ଖଜୁରୀ, ଅପସନ୍ ସି କଦଳୀ, ଅପସନ୍ ଡି ଅମୃତଭଣ୍ଡା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଖଜୁରୀ। ତୃତୀୟ ପ୍ରଶ୍ନଟି ହେଉଛି, ଅଧିକ କଞ୍ଚା ରସୁଣ ଖାଇବା ଦ୍ୱାରା କେଉଁ ଅଙ୍ଗ ସର୍ବପ୍ରଥମେ ଖରାପ ହୋଇଥାଏ? ଅପସନ୍ ଏ ଆଖି, option B kidney, option C liver, option D ଫୁସଫୁସ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଲିଭର। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ପତ୍ର ଖାଇବା ଦ୍ୱାରା ମଳକଣ୍ଟକ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ନିମ୍ବ ପତ୍ର, ଅପସନ୍ ଡି ତେତୁରୀ ପତ୍ର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ତେତୁରୀ ପତ୍ର। ପଞ୍ଚମ ପ୍ରଶ୍ନଟି ହେଉଛି, ପ୍ରତିଦିନ ସକାଳୁ କ'ଣ ଖାଇବା ଦ୍ୱାରା କିଡ଼ନୀ କେବେ ଖରାପ ହେବ ନାହିଁ? ଅପସନ୍ ଏ ବେଲପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି କମଳା, ଅପସନ୍ ଡି ସେଓ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବେଲପତ୍ର। ଷଷ୍ଠ ପ୍ରଶ୍ନଟି ହେଉଛି, ସାପ ଉପରେ କ'ଣ ପକାଇଲେ ସାପ ସାଙ୍ଗେ ସାଙ୍ଗେ ମରିଯିବ? Option A petrol, option B phenyl, option C ଲୁଣ, ଅପସନ୍ ଡି ହଳଦୀ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଫିନାଇଲ୍। ସପ୍ତମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ କୁକୁରର ପୂଜା କରାଯାଏ? ଅପସନ୍ ଏ ଚୀନ, option B Egypt, option C Bhutan, option D Nepal. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ନେପାଳ। ଅଷ୍ଟମ ପ୍ରଶ୍ନଟି ହେଉଛି, ବସ୍ରେ ଯିବା ସମୟରେ ବାନ୍ତି ଲାଗିଲେ କ'ଣ କରିବା ଦ୍ୱାରା ତୁରନ୍ତ ବନ୍ଦ ହୋଇଯାଏ? ଅପସନ୍ ଏ ଅରଖପତ୍ର ପାଦରେ ବାନ୍ଧିବା ଦ୍ୱାରା, ଅପସନ୍ ବି ଲେମ୍ବୁ ଜିଭରେ ରଖିବା ଦ୍ୱାରା, ଅପସନ୍ ସି ତେନ୍ତୁଳି ପାଟିରେ ରଖିଲେ, ଅପସନ୍ ଡି ଏ ସମସ୍ତ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅରଖପତ୍ର ପାଦରେ ବାନ୍ଧିବା ଦ୍ୱାରା। ନବମ ପ୍ରଶ୍ନଟି ହେଉଛି, ମହୁ ସହିତ କ'ଣ ଖାଇଲେ ଦୃଷ୍ଟିଶକ୍ତି 15 ଦିନରେ ବଢ଼ିଥାଏ? ଅପସନ୍ ଏ ଅଶ୍ୱଗନ୍ଧା, ଅପସନ୍ ବି ତେନ୍ତୁଳି, ଅପସନ୍ ସି ମେଥି, ଅପସନ୍ ଡି ହଳଦୀ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅଶ୍ୱଗନ୍ଧା। ଦଶମ ପ୍ରଶ୍ନଟି ହେଉଛି, କେଉଁ ଫଳ ଖାଇଲେ ଖାଦ୍ୟ ହଜମ ହୋଇନଥାଏ? ଅପସନ୍ ଏ କଦଳୀ, ଅପସନ୍ ବି କାକୁଡ଼ି, ଅପସନ୍ ସି ସେଓ, ଅପସନ୍ ଡି ଅଙ୍ଗୁର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କାକୁଡ଼ି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।